ଆଖିରେ ନଥାଏ ପଲକ ଯାହାର, ଶୋଇବ କିପରି ସିଏ? ନିଦରେ ଶୁଆଇ ସାରା ଜଗତକୁ ସଦା ଉଜାଗର ଥାଏ। ମୁଁ ସୁକାନ୍ତ ଆପଣଙ୍କୁ "Your Choice is My Voiceର ଏହି ଭିଡ଼ିଓରେ ହୃଦୟ ସହିତ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶୁଣିବା ଏହି ସୁନ୍ଦର କଥାଟି। ଗୋଟିଏ ଲୋକ ମରୁଭୂମିରେ ହଜି ଯାଇଥିଲା। ପୂର୍ବରୁ ସିଏ ଯାହା ପାଣି ଆଣିଥିଲା, ସବୁ ପିଇ ଦେଇଥିଲା। ପାଣିର ସନ୍ଧାନରେ ସେ ମରୁଭୂମି ସାରା ଘୁରି ବୁଲୁଥିଲା। ଆଉ ସେ ଜାଣିଥିଲା, ଆଉ ଅଳ୍ପ ସମୟ ଭିତରେ ଯଦି ପାଣି ନ ପାଏ, ତା ଜୀବନ ଏହି ମରୁଭୂମିରେ ଚାଲିଯିବ। ହଠାତ୍ ତା ନଜର ଗୋଟେ କୁଡ଼ିଆ ଘର ଉପରେ ପଡ଼ିଲା। ସେ ବିଶ୍ୱାସ କରିପାରିଲାନି, ମରୁଭୂମିରେ ପୁଣି କୁଡ଼ିଆ ଘର! ତା ପାଖରେ ଆଉ କିଛି ବାଟ ମଧ୍ୟ ନଥିଲା। ସେ ନିଜର ଶେଷ ସାମର୍ଥ୍ୟ ଲଗେଇ କୁଡ଼ିଆ ଘର ପାଖରେ ଯାଇ ପହଞ୍ଚିଲା। ଆଉ ପାଖରେ ଯାଇ ଦେଖେ ଯେ କୁଡ଼ିଆଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ସତେ ଯେମିତି ବହୁତ ବର୍ଷ ଧରି ସେ କୁଡ଼ିଆକୁ କେହି ଯାଇନାହାନ୍ତି। ଯେତେବେଳେ କୁଡ଼ିଆ ଘରର ସେ ଭିତରକୁ ପଶେ, ତା ଛାତି ଜୋରେ ଧକ୍ ଧକ୍ ହେବାକୁ ଲାଗିଲା। କାହିଁକି ନା ସେ କୁଡ଼ିଆ ଘର ଭିତରେ ଗୋଟେ ଢିଙ୍କିଆ କଳ ଥିଲା। ସେ ଖୁସି ହେଇଗଲା, ଯାହା ହଉ, ମୋର ଜୀବନ ଏବେ ବଞ୍ଚିଯିବ। ସେ ଆଉ ଡେରି ନକରି ଢିଙ୍କିଆକୁ ମାରି ପାଣି ବାହାର କରିବା ପାଇଁ ଚେଷ୍ଟା କଲା। ମାତ୍ର ଢିଙ୍କିଆରୁ ପାଣି ବାହାରି ନଥିଲା। ତାର ନଜର ସେ କୁଡ଼ିଆରେ ଗୋଟେ କଣରେ ଯାଇ ପଡ଼ିଲା। କଣରେ ଦେଖେ ତ ଗୋଟିଏ ପାଣି ବୋଟଲରେ ପାଣି ଭର୍ତ୍ତି ହେଇଅଛି ଆଉ ଠିପି ତାର ବନ୍ଦ ଅଛି। କାହିଁକି ନା ଯଦି ମରୁଭୂମିରେ ପାଣି ବୋଟଲର ଠିପି ବନ୍ଦ ନଥାନ୍ତା, ସମସ୍ତ ପାଣି ବାଷ୍ପରେ ପରିଣତ ହେଇଯାଇଥାନ୍ତା। ଆଉ ସେ ପାଣି ବୋଟଲକୁ ଆଣି ଯେତେବେଳେ ସେ ଲୋକଟା ପିଇବାକୁ ଚେଷ୍ଟା କରେ, ପାଣି ବୋଟଲରେ ଗୋଟେ କାଗଜରେ ଲେଖା ଅଛି, "ଏହି ପାଣିକୁ ବ୍ୟବହାର କରି ତୁମେ ଢିଙ୍କିଆରୁ ପାଣି ବାହାର କର। ଆଉ ହଁ, ତୁମର କାମ ହେଇଗଲା ପରେ ବୋଟଲରେ ପାଣି ଭର୍ତ୍ତି କରିବା ପାଇଁ ଭୁଲିଯିବ ନାହିଁ।" ଲୋକଟି ବର୍ତ୍ତମାନ ଚିନ୍ତାରେ ପଡ଼ିଗଲା। କାଗଜରେ ଲେଖା ଥିବା କଥାଟିକୁ ସିଏ ମାନିବ କି ନିଜର ଜୀବନ ବଞ୍ଚାଇବା ପାଇଁ ବୋଟଲରେ ଥିବା ପାଣିକୁ ସେ ପିଇଦେବ? ଯଦି ସେ ରିସ୍କ ନେଇ ସେ ପାଣି ବୋଟଲଟିକୁ, ପାଣି ବୋଟଲରେ ଥିବା ପାଣିକୁ ନେଇ ଢିଙ୍କିଆ କଳରେ ଢାଳି ଦିଏ ଆଉ ପାଣି ନ ବାହାରେ, ଜୀବନର ଶେଷ ମୁହୂର୍ତ୍ତରେ ପାଣି ଟିକକ ତା ହାତରୁ ହାତ ଛଡ଼ା ହେଇଯିବ। ତୁମ ଜୀବନରେ ତୁମେ ଏପରି ସମସ୍ୟାର ସମ୍ମୁଖୀନ କେବେ ହୋଇଛ କି, ଯେତେବେଳେ ତୁମ ପାଖରେ ଦୁଇଟା ରାସ୍ତା ଥିବ ଆଉ ତୁମେ ନିଶ୍ଚିତ ନଥିବ ତୁମେ କେଉଁଟା କରିବ, କ'ଣ କରିବ? ତୁମକୁ ନିଷ୍ପତ୍ତି ନେବାକୁ ହେବ କେଉଁଟା ତୁମ ପାଇଁ ଠିକ୍ ହେବ। ଅଧିକାଂଶ ଲୋକ ତାଙ୍କ ଜୀବନରେ ସେମାନେ ନିଷ୍ପତ୍ତି ନେଇପାରନ୍ତି ନାହିଁ। ସମସ୍ୟାକୁ ଦେଖି ସେମାନେ ଭୟଭୀତ ହୋଇଯାଆନ୍ତି ଆଉ ଜୀବନ ସାରା ଦ୍ୱନ୍ଦ୍ୱରେ ରହିଥାନ୍ତି। ସେ ଲୋକଟି ନିଷ୍ପତ୍ତି ନେଲା। ରିସ୍କ ନେଇ ସେ ପାଣି ବୋଟଲକୁ ଢିଙ୍କିଆରେ ଢାଳିଲା। ଆଖି ବନ୍ଦ କରି ଭଗବାନଙ୍କୁ ଡାକି ଢିଙ୍କିଆ କଳକୁ ମାରିବାକୁ ଆରମ୍ଭ କଲା। କିଛି ସମୟ ଭିତରେ ସେ କଳରୁ ପାଣିର କଳ କଳ ଶବ୍ଦ ଶୁଣାଗଲା। ସେ ଖୁସି ହେଇଗଲା। ଯେତିକି ତାକୁ ପାଣି ଆବଶ୍ୟକ ଥିଲା, ତାଠାରୁ ବେଶୀ ପାଣି ସେ ଢିଙ୍କିଆରୁ ବାହାରିଲା। ସ୍ୱଚ୍ଛ ଓ ପରିଷ୍କାର ପାଣି, ଥଣ୍ଡା ପାଣି। ସେଠାରୁ ସେ ପେଟ ଭର୍ତ୍ତି କରି ପିଇଲା, ଖୁସି ହେଇଗଲା। ଏତିକି ଭିତରେ ତାର ନଜର କୁଡ଼ିଆର ଆଉ ଗୋଟେ କୋଣରେ ପଡ଼ିଲା, ଯେଉଁଠି ଗୋଟିଏ ପେନସିଲ୍ ସହିତ ମାନଚିତ୍ରଟିଏ ଥିଲା। ମାନଚିତ୍ରଟି ଦେଖିଲା ଏବଂ ଜାଣିପାରିଲା ସେ ଜନବସତି ଠାରୁ କେତେ ଦୂରରେ ଅଛି, କେଉଁ ଦୂର, କେଉଁଠାକୁ ତାକୁ ଯିବାକୁ ପଡ଼ିବ ଆଉ ବର୍ତ୍ତମାନ ସେ ନିଜେ କେଉଁ ଜାଗାରେ ଅଛି। ସେ ଲୋକଟି ଡେରି ନକରି ସେ ପାଣି ବୋଟଲ ଲେଖା ଥିବା କାଗଜ ଅନୁସାରେ ବୋଟଲରେ ପାଣି ଭର୍ତ୍ତି କରିଦେଲା। ଆଉ ସେ କାଗଜରେ ଶେଷରେ ଗୋଟେ ଧାଡ଼ି ଲେଖିଲା, "ବିଶ୍ୱାସ କରନ୍ତୁ, ଏହା କାମ କରୁଛି।" ନିଷ୍ପତ୍ତି ଆମେ ହିଁ ଆମକୁ ହିଁ ନେବାକୁ ପଡ଼ିବ। ଆମ ନିଷ୍ପତ୍ତି ଆମ ପାଇଁ ନିଶ୍ଚୟ କାମ କରିବ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣଙ୍କ ଭଲ ପାଇବା ହିଁ ମୋର ଏ ଭିଡ଼ିଓ ପାଇଁ ଯଥେଷ୍ଟ ହେବ। ରହିଲି, ନମସ୍କାର।